ଆଜି ଆସନ୍ତୁ ଆଜ୍ଞା, ବୁଲିଯିବା ପ୍ରଭୁ ଶ୍ରୀ ନୀଳମାଧବଙ୍କ ଧାମ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକର କଣ୍ଟିଲୋ, ଯାହାକୁ ମାଧବଧାମ ବୋଲି କୁହାଯାଏ। ଏହିଠାରେ ହିଁ ପ୍ରଭୁ ଶ୍ରୀ ଜଗନ୍ନାଥ ଦାରୁ ରୂପରେ ନୀଳାଞ୍ଚଳ ଚାଲି ଯାଇଥିଲେ। ଏହିଠାରେ ପ୍ରତ୍ୟେକ ଦିନ ବିଶ୍ୱାବସୁ ଶବର ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ପୂଜା କରେ। ଯେଉଁ ପାହାଡ଼ରେ ପ୍ରଭୁ ବିରାଜମାନ, ତାକୁ ବ୍ରହ୍ମାଦ୍ରି ପାହାଡ଼ ବୋଲି କୁହାଯାଏ। ପାହାଡ଼ର ପାଦଦେଶରେ ବହିଯାଉଛି ମହାନଦୀ ଚିତ୍ରୋତ୍ପଳା। କଳକଳ ନାଦ କରି ଦୂର ଦୂରାନ୍ତରରୁ ଆସିଥିବା ପର୍ଯ୍ୟଟକମାନଙ୍କର ମନ ଯେଉଁଠି ପ୍ରଭୁ ବିରାଜମାନ କରିଛନ୍ତି, କୁହାଯାଏ ସେଇଟା କୁଆଡ଼େ ଗୋଟେ ଗୁମ୍ଫା ଥିଲା ଆଉ ଯାହାର ନାମ ବ୍ୟାଘ୍ର ଗୁମ୍ଫା, ଯେଉଁଠି ପ୍ରଭୁଙ୍କୁ ଜଗି ରହିଥିଲେ ଦୁଇଟି ବାଘ। ଅନତି ଦୂରରେ ଦେଖିବାକୁ ମିଳିବ ବିଶ୍ୱବସୁ ଶବରର ପାହାଡ଼, ଯାହାର ନାଁ ଲଳିତା ପାହାଡ଼, ଯେଉଁଠି ଶବର ରାଜା ବିଶ୍ୱବସୁ ଏବଂ ତାଙ୍କ ଝିଅ ଲଳିତା ବସବାସ କରୁଥିଲେ। ଏହି ପ୍ରାକୃତିକ ମନୋରମ ଦୃଶ୍ୟ ଦେଖିଲେ ଯାହାର ବି ମନ ମୋହିତ ହୋଇଯାଏ। ବହୁତ ଦୂର ନୁହେଁ ଆଜ୍ଞା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 80 କିଲୋମିଟର ଦୂରରେ ଏହି ଧାମ ଅବସ୍ଥିତ। ଏଇଠାରୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ଏହିଠାରୁ ଶ୍ରାବଣ ମାସରେ ପ୍ରତ୍ୟେକ ବର୍ଷ ଶୈବ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଜଳ ନେଇ ଲଡ଼ୁବାବାଙ୍କ ପାଖରେ ଢାଳନ୍ତି। ଯେଉଁଠୁ ଜଳ ନିଅନ୍ତି, ତାକୁ ହରିଘାଟ କୁହାଯାଏ। ଏହି ହରିଘାଟରୁ ଜଳ ନେଲେ, ଲଡ଼ୁବାବାଙ୍କ ମସ୍ତକରେ ଢାଳିଲେ କୁଆଡ଼େ କୁହାଯାଏ ଭାବିଥିବା କାମ ସବୁ ପୂରଣ ହେଇଯାଏ। ଆସନ୍ତୁ ଥରେ ବୁଲିଯିବା ଶ୍ରୀ ନୀଳମାଧବ କଣ୍ଟିଲୋ ଧାମ, ଯେଉଁଠି ପ୍ରଭୁ ମାଧବ କାହିଁ କେଉଁ ଯୁଗରୁ ଚାହିଁ ରହିଛନ୍ତି ଭକ୍ତମାନେ। ଏହାର ପ୍ରାକୃତିକ ଦୃଶ୍ୟ, ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟ ଦେଖିଲେ ପ୍ରତ୍ୟେକ ଲୋକଙ୍କର ମନ ଆକର୍ଷିତ ହୋଇଯାଏ। ଆଉ ତା ପାଖରେ ଲାଗି ରହିଥିବା ବିଶ୍ୱବସୁ ପୀଠକୁ ମଧ୍ୟ ବୁଲିଯିବା, ଯେଉଁଠି ଲଳିତା ଆଉ ଶବର ରାଜା ବିଶ୍ୱବସୁ ଶବର ବସବାସ କରୁଥିଲେ।